ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଭାଇ ଓ ଭଉଣୀମାନେ ସାନ୍ତାଳୀ ସିଟି କରିବା ପାଇଁ ଅପେକ୍ଷାରତ ଥିଲେ ଅଥବା ଅଲଚିକି ସିଟି ପାଇଁ ଅପେକ୍ଷା କରିଥିଲେ, ତାହାର ନୋଟିସ୍ ଅଲରେଡ଼ି ବାହାରିଗଲାଣି। ଆପଣମାନେ ଇଚ୍ଛୁକ ଏହି ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଚାଲନ୍ତୁ, ସେ ବିଷୟରେ ଟିକେ ବିସ୍ତୃତ ଭାବେ କଥା ହେବା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ସେ ନୋଟିସ୍ଟାକୁ ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଏଇ ନୋଟିସ୍ଟା ଆପଣମାନେ ଦେଖିପାରୁଥିବେ। ଏହି ନୋଟିସ୍ଟା 25/7/2024 ତାରିଖ ଦିନ ରିଲିଜ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଠି "Admission to D.El.Ed course 2024-26 batch"। ତ ଏଠି ପୁରା କମ୍ପ୍ଲିଟ୍ ଭାବରେ ଲେଖା ହେଇଛି, "Online computer base test, CBT, examination for D.El.Ed course shall be held in different examination centers of state for the academic session"। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଦେଖିପାରୁଥିବେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏହା 26/7/2024 ଠାରୁ ଷ୍ଟାର୍ଟ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଜି ପ୍ରାୟ 2:30 ପିଏମ୍ ଠାରୁ ଷ୍ଟାର୍ଟ ହେଇକି 15/8/2024 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ଆଶା କରିବି, ଆପଣମାନେ ଏହାକୁ ଯଥାସମ୍ଭବ ଆପ୍ଲାଏ କରିଦିଅନ୍ତୁ, କାରଣ ପରବର୍ତ୍ତୀ ସମୟରେ ଏହା ବିଜି ହୋଇପାରେ ୱେବସାଇଟ୍। ତ ଆପ୍ଲିକେସନ୍ ଫି ଆପଣମାନଙ୍କର 350 କି 400 ଭିତରେ ରହିବ। ଆପ୍ଲାଏ କଲେ ଜଣାପଡ଼ିଯିବ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରି ଦେଖାଇଦେବି ତ କେମିତି ଆପ୍ଲାଏ କରିବେ। ତ ଆଉ ଗୋଟେ କଥା ରହିଲା, ସାନ୍ତାଳୀରେ ଡିଏଲ୍ଇଡ଼ି ବା ସିଟି କରିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାନ୍ତାଳୀ ସିଟି କରିବା ପାଇଁ କ'ଣ ସାନ୍ତାଳୀ ଲାଙ୍ଗୁଏଜ୍ ବା ଅଲଚିକି ଲାଙ୍ଗୁଏଜ୍ ଜାଣିବା ଜରୁରୀ? ତ ନିଶ୍ଚିତ ଭାବରେ ଏହା ଯଦି ସାନ୍ତାଳୀରେ କରୁଛନ୍ତି, ତ ଆପଣମାନଙ୍କୁ ଫାଷ୍ଟ ସାନ୍ତାଳୀରେ ଲେଖାପଢ଼ା ଆସୁଥିବା ଦରକାର। ଏହା ଅନଲାଇନ୍ ବେସ୍ରେ ହେବ। ତାପରେ ସାନ୍ତାଳୀରେ ହିଁ କୋଶ୍ଚିନ୍ ଆସିବ, ବେଶୀ ଆସିବେନି, ମାତ୍ର 15ଟା କୋଶ୍ଚିନ୍। ଆଉ ଅଦର ସବଜେକ୍ଟ ତ ଆସେ, ଆପଣମାନେ ଜାଣିଛନ୍ତି, ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଆସେ, ତା ସହିତ ଜେନେରାଲ୍ ନଲେଜ୍।